जय श्री राम, जय जगन्नाथ समस्त को। तो या पूर्व वीडियो रे तमाने बहुत सारा भल पाइबा देल, तो से वीडियो रे तमान कर एते सारा भल पाइबा, बहुत बढ़िया रिस्पांस मिलितला से वीडियो को। तो सेत पई आज आ गुटे टॉपिक रे जेंति मु तमान को कहिथिलि वीकली दुटा वीडियो आसीबो। तो ए चैनल मु एबे एक्टिव रहिबी आ वीडियोस भी रेगुलर मु अपलोड करिबी ए चैनल रे। आउ चैनल गोटे गोटे सब्सक्राइबर करवा के कष्ट जो मैं चैनल अच्छे से जानते, तो मत एत बढ़िया एत बड़ फैमिली मिली मुझे फैमिली को हरवाई चाहूनी। तो से चैनल मुझे एक्टिव होना रही आउ रेगुलर वीडियोस अपलोड करी, तुमको एंटरटेन करी, आम काम है तुमको एंटरटेन करवा। तो मुझे चाहूनी कि तुमने जो पैसा खर्च करके नेट यूज करके आम वीडियोस देखु तुमको फालतू जाऊ। से आज आ गए बढ़िया टॉपिक, आज जो टॉपिक रे वीडियो जाऊँ से बहुत सुंदर टॉपिक टे सांग मानते टॉपिकटा। तो सांग सांग क्या कहते दुनिया सबुठ सुंदर जिनस होती सांग मैंने सबुठ सुंदर भगवान गोटे सुंदर क्रिएसन हो फ्रेंडसीप। तो भगवान जिते आम जन्म हूँ ना से आमको आम बापा माँ दे भगवान पठे था, कि आसिकना जो आम संपर्क बनाऊ से फ्रेंडसीप। आउ फ्रेंडसीप्रे आम आम सांग को आम सांग बोलिकिना कहूना, आम भाई बोलिकिना कहू। तो फ्रेंडसीप आम स्टार्ट हुए आम स्कूल रु जिते आम स्कूल जावा आरंभ करूँ से आम स्कूल सांग मैंने बनी जाती आंग मैंने स्कूल जो सांग मैंने बनती ना से सांग मैंने पूरा प्योर सांग मैंने मैंने नीट एंड क्लीन तर ये भितर कि ना मैंने नीट एंड क्लीन कहीं आम से किसी जाणी न था मेच्योर ही ना आम माइंड से। तो से फ्रेंडसीपटा बहुत नियरा फ्रेंडसीप आ स्कूल टाइम जो मान सहित आम सांग निस्वार्थपर फ्रेंडसीप मैंने से किसी स्वार्थ न थाए से सांगसाथी किसी स्वार्थ न थाए कहीं आम से किसी जाणी न था स्कूल टाइम फ्रेंडसीप। देख आम गोटे चकलेट दीज सांग आम खाइबू, क्रिकेट आम सांग खेल, फुटबल आम सांग खेल, आउ स्कूल आम सांग होना मस्ती करू, बैक बेंच रे बसबू आम सांग होना। जितेबाला आम स्कूल जावा आरंभ करू डे वन ही जाए स्कूल आम सांग बनी थो क्लास वन रु नहीं क्लास टेन जाए जो मान सहित आम मिसुना से रियल फ्रेंड। यहाँ मो एक्सपीरियंस रु कहे तुमने भी मिस कर जिन ए तुम सांग अच्छा स्कूल टाइम जो मैंने तुम सांग थे भितर कौन डिफरेन्स अच्छे से तुमने निजे जापार निजे फिल कर। तो जो टिफिन आमको घरे माँ बनिकिना दे था से टिफिन आम स्कूल निकिना जाऊ और टिफिन को आम मिसिकिना आम सेयार करना खाऊ भाव आम टिफिन खाइदेव सी आम टिफिन खाइदेव तुम घर कौन दे तो माँ कौन दे मो माँ कौन दे तो आम से जिन मिसिकिना सेयार करना खाऊ के सुंदर लगे ना से जिनटा कि न था यार दिल रे कि न था ना स्वार्थ ना हिंसा कि न था पूरा प्योर बुझना से ही सांग एबे भी मुझे मिस कर मो स्कूल बेलर जो मैंने सांग थे स्कूल टाइम सांग मैंने बाबू आम बदमाशी कले मिसिकी आम टीचर को पनीशमेंट पाऊ आसिकिना मानने जड़े सांग गोटे जीव ना सांगे आम भी जीव गोटे गोष्ठी बनी जाती आम स्कूल टाइम जो सांग मैंने तुमने तो भी थी मोर भी स्कूल टाइम गोटे गोष्ठी थी आक बेच रे बसबू आ बेच भांगी देवु बहुत सारा मस्ती करूँ। एबिका जेनेसन छुआ मेरे तो एंड्रॉइड फोन हो गला आम पाखे से फोन फोन किसी ना कि ना फोन फोन आम कि ना। तो एक सागे बदमाशी कले टीचर पूरा बेच उपड़ा कर दिखती नील डाउन कर दिखती बाहर नहीं आंठे दिखती स्कूल बाहर नहीं आंठे दिखते दुटा पीरियड तीन टा पीरियड आंठे दिखती एमती एमती का हुए स्कूल दाखा हाई स्कूल पाठ पढ़ी मुझ चांदबाली भद्रक चांदबाली दाखा हाई स्कूल पाठ पढ़ी मोर ओस्कार कोचिंग सेन्टर थी गुरु सार से जे मैंने सबकि जिन बुझाबुझी करते मैनेजमेंट सबकि बुझुते सी। तो सेठी आम कौन होता है ना जब आम स्कूल बंद करूँ ना तो आमको स्कूल आप्लिकेशन आमको ट्यूशन आप्लिकेशन देखिए जाए पड़ता है कहीं जो सार मैंने आमको ट्यूशन पढ़ाते मैंने कोचिंग में पढ़ाते से ही सार मैंने ही आमको स्कूल पढ़ाते आप्लिकेशन आमको इटी देवाई पड़ता इटी आगे जाए सारे जगह कहूँ सार मुझे स्कूल जीवन मो देह खराब अच्छी कि मोर आज कम अच्छी मुझे कौटी जबार अच्छे मुझे स्कूल जापरि। तो सीए कोचिंग परमिशन मिलला पर ही जाइना आम छुट्टी रहू घर जदि आम आम आ गोटे कोचिंग भी ये जिनस भी थी जदि आम सेकेंड हाफ्रे पलि मैंने रिसेस घर को पलि आसू ना जदि इनफर्मेशन किसी कर नमें रिसेस पलि आसू आप्लिकेसन देखने किसी कौन जब पलि आसीचु आम मैंने आम खायापी घर को आसू ना। तो जो पिला न गला क्लास हो मैंने स्कूल न गला हो खबर पलै आस मैंने मनिटर गोटे पिला जगह कि कौ पिला स्कूल जाए कौ पिला स्कूल जा मैंने रिसेस कौ पिला घर को पलि आसिक आज जाए तार इनफर्मेशन से पिला पाखे थी सी जाइना कोचिंग जाइना सार को जाइना कह ये पिला सर रिसेस पलि आसी घर को स्कूल जाइनि जड़ेनि तो कौन हम ना तापर उठा हे से कोचिंग क्लास रु उठा हे बाहर जाऊ चु सुधा भाई सीरीयसली भाई जो मैंने ओस्कार कोचिंग सेन्टर जो मैंने देखु भाई एवं गुरु सर पाखक जाऊ कि मैंने कोचिंग चली मुझे तो जानी
କିନ୍ତୁ ଆମ ଟାଇମ୍ର ପିଲାମାନେ ଯେଉଁମାନେ ଦେଖୁଛ ମୋ ସାଙ୍ଗମାନେ ନିହାତି କମେଣ୍ଟ ସେକ୍ସନ୍ରେ ଜଣାଅ ଆମ ସହିତ ଏଇଟା ହଉନଥିଲା ନା ହଉନଥିଲା, ତମେମାନେ କମେଣ୍ଟ ସେକ୍ସନ୍ରେ ଜଣାଅ। ସିରିୟସ୍ଲି ଆମର ସେ ଗୋଟେ ସାର୍ ଥିଲେ ମାନେ ଯାହାଙ୍କୁ ଆମେ ଡରୁଥିଲୁ, ବହୁତ ଡରୁ ଆମେ, ତ ଆମର ଏମିତି ଚାଲିଥିଲା। ସେ ଲାଇଫ୍ଟା ବହୁତ ଭଲ ଥିଲା। ଏବେ ମୋ ସ୍କୁଲ୍ ଲାଇଫ୍କୁ ମୁଁ ବହୁତ ମିସ୍ କରୁଛି, ଆଉ ସ୍କୁଲ୍ ସାଙ୍ଗମାନଙ୍କୁ ବି ବହୁତ ମିସ୍ କରୁଛି ମୁଁ। ଆଉ ତାପରେ ବୟସ ବଢ଼ିବା ସହିତ ଆମର କ୍ଲାସ୍ ବି ବଢ଼ିଲା, ୱାନ୍ କ୍ଲାସ୍ରୁ ନେଇକିନା ଟେନ୍ କ୍ଲାସ୍ ହେଲା। ଟେନ୍ କ୍ଲାସ୍ ପରେ ଆମେ କଲେଜ ଯିବୁ, ପ୍ଲସ୍ ଟୁ ଯିବୁ। ବହୁତ ଜାଗାରେ ଏମିତି ହୁଏ, ସ୍କୁଲ୍ରେ ଯେଉଁ ସାଙ୍ଗମାନେ ପଢ଼ୁଥିଲେ ସେମାନେ ଗୋଟେ କଲେଜରେ ଆଡ଼ମିସନ୍ କରନ୍ତି, ସାଙ୍ଗ ହେଇକିନା ପଢ଼ନ୍ତି, ତାପରେ ସାଙ୍ଗମାନଙ୍କର ବି ସାଙ୍ଗମାନେ ହେଇଯାଆନ୍ତି। ବୁଝୁଛ ନା, କଲେଜ ଗଲା ପରେ ଆମେ ନୂଆ ନୂଆ ଫ୍ରେଣ୍ଡ ସର୍କଲ୍ ଆମର ବନେ, ବୁଝୁଛ ନା, ସେଉଠୁ ଆରମ୍ଭ ହୁଏ ଅସଲି ଖେଳଟା। ସ୍କୁଲ୍ ଲାଇଫ୍ରେ କିଛି ହୁଏନି ଝଗଡ଼ା, ଜାଣି ସ୍କୁଲ୍ ଲାଇଫ୍ରେ ଯଦି ସାଙ୍ଗମାନଙ୍କ ସହିତ ଝଗଡ଼ା ହେଇଥିବ ନା, ବେଶୀ ଦିନ ପାଇଁ ନୁହଁ, ଘଣ୍ଟେ ଦୁଇ ଘଣ୍ଟା ପାଇଁ ଝଗଡ଼ା ହେଲେ ପୁଣି ନର୍ମାଲ। ନୂଆ ନୂଆ ଆମେ କଲେଜ ଗଲେ ସେତେବେଳେ ଆମକୁ ଦରକାର ପଡ଼ିଲା ବାଇକ୍, ଦରକାର ପଡ଼ିଲା ନୂଆ ଫୋନ୍, କାହିଁକି ନା କଲେଜ ଯିବୁ ନା, କଲେଜରେ ହିଁ ପିଲାମାନେ ଖରାପ ହୁଅନ୍ତି, କାହିଁକି ନା ନୂଆ ନୂଆ ସାଙ୍ଗ ମିଳିଯାନ୍ତି ତାଙ୍କୁ, ପୁରୁଣା ସାଙ୍ଗକୁ ସେତେବେଳେ ସେ ଭୁଲି ଯାଆନ୍ତି। କଲେଜ ଗଲା ପରେ ସାଙ୍ଗମାନେ ଚେଞ୍ଜ ହେଇଯାନ୍ତି, ଆଉ ସେ ପୁରୁଣା ସାଙ୍ଗମାନଙ୍କ ସହିତ କେହି ରୁହନ୍ତିନି, ବହୁତ କମ୍ ଜଣ ଅଛନ୍ତି ଯେଉଁମାନେ ସ୍କୁଲ୍ ଟାଇମ୍ରେ ବି ସାଙ୍ଗ ଥିଲେ, ଷ୍ଟିଲ୍ ଏବେ ଯାଏଁ ବି କଲେଜ ସରିକି ବି ସେମାନେ ଜବ୍ କରୁଛନ୍ତି, ବି ସାଙ୍ଗରେ ବି ଜବ୍ କରୁଛନ୍ତି ବହୁତ ଜାଗାରେ। ବହୁତ ଜଣଙ୍କ ପାଖରେ ସ୍କୁଲ୍ ସାଙ୍ଗମାନେ ଅଛନ୍ତି, ଆଉ ବହୁତ ଜଣଙ୍କ ପାଖରେ ନାହାନ୍ତି। ତାପରେ କଲେଜ ସରେ, କଲେଜ ସରିଲା ପରେ ତାପରେ ଜବ୍ର ଟେନସନ୍, କ୍ୟାରିୟର୍ ଟେନସନ୍, ପଇସା କମିବୁ ସେ ଟେନସନ୍, ସାଙ୍ଗସାଥିମାନେ ସ୍କିପ୍ ହେଇଯାଆନ୍ତି। କିନ୍ତୁ ମୁଁ ଦେଖିଛି ଗାଁରେ ଯେଉଁ ଛୁଆମାନେ ରହୁଛନ୍ତି ତାଙ୍କ ଫ୍ରେଣ୍ଡସିପ୍ ଭାଇ ଅଲଗା ପ୍ରକାର। ଗାଁକୁ ଗଲେ ନା ସେମାନେ ସବୁ ଏକା ସାଙ୍ଗରେ ଥିବେ, ଗଣେଶ ପୂଜା, ସରସ୍ୱତୀ ପୂଜା ସାଙ୍ଗରେ ବୁଲୁଥିବେ, ଖାଉଥିବେ, ପିଉଥିବେ, ସେମାନେ ସବୁ ସାଙ୍ଗରେ ଥାନ୍ତି। ଗୋଟାଏ କଲେଜ ତାଙ୍କର, ସେମାନେ ସବୁ ସାଙ୍ଗରେ ଥାନ୍ତି, ଏତେ ଡିଷ୍ଟର୍ବାନ୍ସ ନାହିଁ। କିନ୍ତୁ ସହରରେ ଯେତିକି ଡିଷ୍ଟର୍ବାନ୍ସ ହେଉଛି ସାଙ୍ଗସାଥିମାନଙ୍କ ଭିତରେ, ଆମେ ଯେତେ ନୂଆ ସାଙ୍ଗ ବନେଇଲେ ବି ସ୍କୁଲ୍ ସାଙ୍ଗ, ସ୍କୁଲ୍ ସାଙ୍ଗ, କାହିଁକିନା ସ୍କୁଲ୍ ସାଙ୍ଗ ମିଳିବେନି। କାଷ୍ଟ ଛୁଆବେଳଟା ଆମର ଫେରି ଆସନ୍ତା, ଛୁଆବେଳେ ଏତେ ଟେନସନ୍ ନଥିଲା ଲାଇଫ୍ରେ, ଏବେ ଯେତିକି ପ୍ରେସର୍ସ ଅଛି ନା, ଛୁଆବେଳେ କିଛି ଟେନସନ୍ ନଥିଲା। ଆରେ ପଇସା କମାଇ ଟେନସନ୍ ନଥିଲା, ଏବେ ଦୁନିଆ ଟେନସନ୍, ନିଜେ ଚଳେଇବୁ କେମିତି, ଘର ଚଳେଇବୁ କେମିତି, ଲାଇଫ୍ରେ ବହୁତ ପ୍ରେସର୍ ଚାଲିଛି। କିନ୍ତୁ ସେତେବେଳେ ଆମେ ଟେନସନ୍ ଫ୍ରି ପୁରା, କାହିଁକିନା ବାପା ସବୁକିଛି ଜିନିଷ ବୁଝିଦେଉଥିଲେ, ଆଉ ଆମେ କ'ଣ ଖାଇବୁ, ପିଇବୁ, ପାଠ ପଢ଼ିବୁ, ଖେଳିବୁ, ଆମର ସବୁ ଏଇ ଜିନିଷ ବି ସବୁ ଚାଲୁଥିଲା। ଲାଇଫ୍ଟା ବହୁତ କମ୍ପ୍ଲିକେଟ୍ ହେଇଗଲାଣି ଏଇନା। ତ ସ୍କୁଲ୍ ଲାଇଫ୍କୁ କେଉଁମାନେ ମିସ୍ କରୁଛ, ଛୋଟବେଳକୁ କେଉଁମାନେ ମିସ୍ କରୁଛ, ନିହାତି କମେଣ୍ଟ ସେକ୍ସନ୍ରେ ଜଣାଇବ। ଛୋଟବେଳଟା ହେଉଛି ନିଆରା ଆମର, ଛୋଟବେଳେ ବାପାଙ୍କ ସହିତ ମେଳା ବୁଲିଯିବା, ରିମୋଟ୍ ଚଲା ଗାଡ଼ି କିଣିବା, ବାପାଙ୍କୁ କହିକି ଜିଦି କରିବା, ତ ସେ ଜିନିଷ ଗୁଡ଼ାକ ସେମାନେ ଆମକୁ କେଉଁଠି ନା କେଉଁଠି ବହୁତ ମିସ୍ କରୁଛି ଛୋଟବେଳ ଲାଇଫ୍ଟାକୁ। ଏବେକା ଡେଟ୍ରେ ଯେଉଁ ଫ୍ରେଣ୍ଡସିପ୍ ନା, ପଇସା ପତ୍ରକୁ ନେଇକି ବି ଫ୍ରେଣ୍ଡସିପ୍ ଭାଙ୍ଗି ଯାଉଛି, ବହୁତ କିଛି ଜିନିଷକୁ ନେଇକିନା ଫ୍ରେଣ୍ଡସିପ୍ ଭାଙ୍ଗି ଯାଉଛି ଭାଇ। କିନ୍ତୁ ସ୍କୁଲ୍ ଟାଇମ୍ରେ ସେ ଜିନିଷ ସବୁ ନଥିଲା, ସାଇକେଲ ଆମ ପାଖରେ ଖଣ୍ଡେ ଖଣ୍ଡେ ଥିଲା, ଏବେ ତ ଗାଡ଼ି ଅଛି ଆମ ପାଖରେ, ସାଇକେଲ ଆମ ପାଖରେ ଖଣ୍ଡେ ଖଣ୍ଡେ ଥିଲା। ସେ ସାଇକେଲ ନେଇକିନା ଆମେ ପୁରା ଚତୁର୍ଦିଗ ଭେରା ମାରିବୁ, ସାଇକେଲ ନେଇକିନା କ୍ରିକେଟ୍ ଖେଳିବୁ, କେତେ ମସ୍ତି କରୁ। କାଶ ୟାର ଭଗବାନ ଛୋଟବେଳକୁ ପୁଣି ଥରେ ଫେରେଇ ଦିଅନ୍ତେ, ସ୍କୁଲ୍ ଲାଇଫ୍କୁ ଆଉ ଥରେ ଫେରେଇ ଦିଅନ୍ତେ ପ୍ଲିଜ୍, କାଶ ହେଇପାରନ୍ତା। ଏମିତି ଟାଇମ୍ ମେସିନ୍ଟା ନଥାନ୍ତା ନା, ବସିକି ପଳାନ୍ତୁ ଆମେ ଛୋଟବେଳ ଲାଇଫ୍ଟାକୁ ପୁଣି ଥରେ ଏନ୍ଜୟ କରନ୍ତୁ। ଏବେକା ଡେଟ୍ରେ ପିଲାମାନେ ଭାବୁଛନ୍ତି ନା, କେତେ ଜଲ୍ଦି ଆମେ ବଡ଼ ହେଇଯିବୁ, ଆମେ କଲେଜ ଯିବୁ, ଆମେ ଗାଡ଼ି କିଣିବୁ, ଆମେ ଏଇଟା କରିବୁ, ସେଇଟା କରିବୁ। ଭାଇରେ ସ୍କୁଲ୍ ଲାଇଫ୍, ସ୍କୁଲ୍ ଲାଇଫ୍ ଭାଇ, ତମେ ଯଦି ସ୍କୁଲ୍ ଲାଇଫ୍ରେ, ଯଦି କେହି ସ୍କୁଲ୍ ଛୁଆମାନେ ଯଦି ଏ ବ୍ଲକ୍କୁ ଦେଖୁଛ ନା ଭାଇ, ତମେ ବହୁତ ବଢ଼ିଆ ଲାଇଫ୍ରେ ଅଛ, ତମ ଲାଇଫ୍କୁ ଆମେ ମିସ୍ କରୁଛୁ। ଏ ଲାଇଫ୍ରେ ଖାଲି ଟେନସନ୍, ଟେନସନ୍ ଆଉ ଟେନସନ୍, ସେ ଲାଇଫ୍ଟା ତମର ପୁରା ବିନ୍ଦାସ ଲାଇଫ୍ଟା। ସେ ଲାଇଫ୍ରେ ଟେନସନ୍ ନାହିଁ ଭାଇ, ଖାଉଛ, ପିଉଛ, ମସ୍ତି କରୁଛ, ସ୍କୁଲ୍ ଯାଉଛ, ପାଠ ପଢ଼ୁଛ, ସେ ଲାଇଫ୍ଟା ବେଷ୍ଟ ଲାଇଫ୍। ତ ଯେତିକି ଦିନ ବି ତମେମାନେ ସ୍କୁଲ୍ ଲାଇଫ୍ରେ ଅଛ, ଭଲସେ ସେଇଟାକୁ ଏନ୍ଜୟ କର, ଭଲସେ ମସ୍ତି କର, ପାଠ ପଢ଼, କାହିଁକିନା ସେ ଲାଇଫ୍ ଆଉ ଫେରିକି ଆସିବନି। ଛୋଟବେଳ, ପିଲାବେଳ, ସ୍କୁଲ୍ ଲାଇଫ୍ ଆଉ ଫେରିକି ଆସିବନି, ତ ସେ ଲାଇଫ୍କୁ ଭଲସେ ଏନ୍ଜୟ କର। ଲାଇଫ୍ରେ ଗୋଟାଏ ଭଲ ସାଙ୍ଗ ରଖିବ, ଗୋଟାଏ ଭଲ ସାଙ୍ଗ ଯେ ସୁଖରେ ଦୁଃଖରେ ତମ ପାଖରେ ଆସିକିନା ଛିଡ଼ା ହବ, ଯେ ତମର ସବୁ ସୁଖ ଦୁଃଖ ସବୁ ସିଚୁଏସନ୍ ଆସିକିନା ତମ ପାଖରେ ଛିଡ଼ା ହବ, ସେଇଭଳିଆ ସାଙ୍ଗଟେ, ସେଇଭଳିଆ ଭାଇଟେ ଗୋଟେ ତମ ପାଖରେ ରଖିବ। ଦଶଟା ସାଙ୍ଗ ଆସିକିନା ଛିଡ଼ା ହେବନି, ଗୋଟାଏ ଭଲ ସାଙ୍ଗ ଯେ ତମେ ଦିଲସେ ବନେଇକି ରଖିଥିବ ନା, ସେ ତମର ସବୁ ଅସୁବିଧାରେ ଆସି ତମ ପାଖରେ ଛିଡ଼ା ହବ। ତ ଲାଇଫ୍ରେ ଫ୍ରେଣ୍ଡ ସର୍କଲ କମ୍ ରଖ, ଲାଇଫ୍ରେ ଭଲରେ ରହିବ। ସାଙ୍ଗ ଦେଖ ମାନେ, ସାଙ୍ଗ ବୋଲିକିନା ଆମେ କହୁନା, ଆମେ ଭାଇ ବୋଲିକିନା କହୁ, ମାନେ ଯଦି ଆମ ସାଙ୍ଗଟା ଯଦି ଆମ ସାଙ୍ଗରେ ଥିବ ନା, ଆମେ କେଉଁ ବି ସିଚୁଏସନ୍ ଲଢ଼ିଯିବୁ, କେଉଁ ବି ସିଚୁଏସନ୍। ଦଶଟା ପିଲା ବି ଯଦି ସାମ୍ନାରେ ଛିଡ଼ା ହେଇଥିବେ ନା ଆମକୁ ମାରିବା ପାଇଁ, ଯଦି ଗୋଟାଏ ସାଙ୍ଗ ବି ଆମ ସାଙ୍ଗରେ ଥିବ ନା, ସାଙ୍ଗ ତୁ ଚାଲ, ମୁଁ ତ ପଛରେ ଅଛି, ବାସ୍ ଏଇ ଜୋସ୍, ଏଇ ଜୋସ୍ ଯଦି ସାଙ୍ଗଟା ଦେଲା ନା, ଚିରିଦେବି, ବାସ୍ ସେଇଭଳିଆ ସାଙ୍ଗ ଗୋଟେ ଦରକାର। ଭାଇ ତୁ କିଛି ବି କର, ମୁଁ ତ ସାଙ୍ଗରେ ଅଛି, ନା କି ଖରାପ ରାସ୍ତାରେ ତମକୁ ଠେଲିଦେବ। ଗୋଟେ ଯଦି ପ୍ରକୃତ ସାଙ୍ଗ ଯିଏ ହେଇଥିବ ନା, ସିଏ ଯଦି ତମେ ଭୁଲ କରୁଛ, ଖରାପ ରାସ୍ତାରେ ଅଛ ନା, ସିଏ ତମକୁ କହିବ କି ନା ଭାଇ ତୁ ଭୁଲ ଅଛୁ, ଏ ଜାଗାରେ ତୁ ଖରାପ, ଏଇ ଜାଗାରେ ତତେ ଏଇ ଜିନିଷଟା ସୁଧାରିବାର ଅଛି। ସିଏ ହେଉଛି ରିଅଲ ଫ୍ରେଣ୍ଡ, ପ୍ରକୃତ ସାଙ୍ଗ ହେଉଛି ସିଏ, ଯିଏ ସବୁବେଳେ ପଟି ମାରିବା ଚକରରେ ଥିବ ନା, ସେ ସବୁବେଳେ ତମ ଭୁଲରେ ବି ତମ ସାଥ ଦେବ, ନା ଭାଇ ତୁ ଠିକ୍ ଅଛୁ, ତମେ ଭୁଲ କଲେ ବି, ଶହେ ଭୁଲ କଲେ ବି ସେ କହିବ କି ନା ଭାଇ ତୁ ଠିକ୍ ଅଛୁ। ସିଏ ପ୍ରକୃତ ସାଙ୍ଗ ନୁହେଁ, ଯିଏ ଭୁଲକୁ ଧରିକି ତମକୁ ଠିକ୍ ବାଟକୁ ଆଣୁଛି, ସିଏ ହେଉଛି ପ୍ରକୃତ ସାଙ୍ଗ। ତ ମଣିଷ ଚିହ୍ନ, ଭଲ ସାଙ୍ଗ ବନାଅ, ଗୋଟେ ଦୁଇଟା ସାଙ୍ଗ ରଖ ଯିଏ ଦିଲ ଖୋଲିକି ତମ ସହିତ ମିଶୁଥିବ, ତମ ପାଇଁ ଜୀବନ ଦେଇଦେବ ଆଉ ଜୀବନ ନେଇଯିବ। ଆଇ ହୋପ୍ ଗାଇସ୍ କି ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଛି, ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଦେଖା ହବ ତମମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ଟିଲ୍ ଦେନ୍ ଟେକ୍ କେୟାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଲଭ୍ ୟୁ ଅଲ୍।